ଆପଣ କଣ ଭାବୁଛନ୍ତି? ଆମେ ମରିଯାଇଥିବା ବ୍ୟକ୍ତିକୁ ଉପାସନା କରୁଛୁ ଭାବୁଛନ୍ତି କି? ନାହିଁ ଆଜ୍ଞା। ମୁଁ କହିବା ପାଇଁ ଚାହେଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କୁ ଏବଂ ପ୍ରତ୍ୟେକ ଖ୍ରୀଷ୍ଟ ବିରୋଧୀ ମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଆମେମାନେ କଣ ତ ଜୀବନ୍ତ ପରମେଶ୍ୱର ଉପାସନା କରୁଛୁ। ଈଶ୍ୱର ଆମମାନଙ୍କୁ ଦୟା କରନ୍ତି। ପାପୀର ମରଣରେ ତାଙ୍କର ସନ୍ତୋଷ ନାହିଁ, କିନ୍ତୁ ପାପୀ ଯେ ଆପଣ କୋଉ ପଥରୁ ଫେରି ବଞ୍ଚିବ ଏଥିରେ ତାଙ୍କର ସନ୍ତୋଷ ଅଛି। ଆପଣମାନେ ଏଇ ଗୋଟିଏ ବାକ୍ୟ ମଧ୍ୟ ଯଦି ବୁଝିପାରୁଥିବେ ଯେ ପ୍ରଭୁ ପାପୀଙ୍କର ମରଣରେ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ପାପୀ ଯେ କୋଉ ପଥର ଫେରି ବଞ୍ଚିବ ଏଥିରେ ତାଙ୍କର ସନ୍ତୁଷ୍ଟ ଅଛି। ଆଉ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଲେଖାଯାଏ ଯୋହନ 3:16, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ, ମୁଁ ଏଇ ଗୋଟିଏ କଥା କହିବାକୁ ଚାହେଁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ମାନେ ଆପଣ ବୁଝିପାରୁଥିବେ ଖ୍ରୀଷ୍ଟିଆନ ବ୍ୟକ୍ତି ମାନେ କଣ ପାଇଁ ଆପଣଙ୍କ ପାଖରେ ବାଇବଲ ଧରିକି ଯାଇକି ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଜାଣିଛନ୍ତି? ସେଇଟା ଅଲରେଡି ଆମମାନଙ୍କର ଜାଗାରେ ଲେଖା ଅଛି, ଆଉ ପ୍ରଭୁ କୁହନ୍ତି ସେଇଟା ଆମମାନଙ୍କୁ ଯାଇକି ପ୍ରଚାର କରିବା ନିମନ୍ତେ। ଆଜ୍ଞା, ପୁଣି ଥରେ ମୁଁ ନବରଙ୍ଗପୁର ସାଗର ଟାକୁରି ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ମଧୁର ନାମରେ ନମସ୍କାର କରୁଛି। ଆଶା କରେ ଆପଣ ଏବଂ ଆପଣଙ୍କ ସପରିବାର ବହୁତ ଭଲରେ ଥିବେ, ଆଉ ମୁଁ ପ୍ରାର୍ଥନା କରିବି ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ ତ ଜାଣୁଥିବେ ସୋସିଆଲ ମିଡିଆ ଖୋଲିବା ମାତ୍ରେ ତପି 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 ତପିକୁ ନେଇକି ଅନେକ ପ୍ରକାର କାଉଣ୍ଟର ଭିଡିଓସ୍ ଗୁଡାକ ଦେଖିବା ପାଇଁ ମିଳୁଛି। ଆଉ ପ୍ରଭୁ ସେମାନଙ୍କ ମଧ୍ୟ ଦେଇ କାର୍ଯ୍ୟ କରନ୍ତୁ, ଯୋଉ ମେସେଜଟା ତପି ପାଖରେ ପହଞ୍ଚିବା ପାଇଁ ରହିଛି ସେଇ ମେସେଜଟା ପହଞ୍ଚୁ, ଆଉ ସିଏ ସଦ୍ବୁଦ୍ଧି ସଦ୍ଜ୍ଞାନ ପାଉ। ମୁଁ ଖାଲି ଗୋଟିଏ କଥା କହିବି ଯେ ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କୁ ପ୍ରେମ କରନ୍ତି, ଏ ପ୍ରଭୁଙ୍କ ଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଆଉ ତପିକୁ ମଧ୍ୟ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ପ୍ରଭୁ କୌଣସି ଜାତି ପାଇଁ ଆସିନାହାନ୍ତି, କୌଣସି ଧର୍ମ ପାଇଁ ଆସିନାହାନ୍ତି, କି କୌଣସି ବ୍ୟକ୍ତି ବିଶେଷ ପାଇଁ ଆସିନାହାନ୍ତି। ପ୍ରଭୁ ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ମାନବ ଜାତି ପାଇଁ ବୋଲି ପ୍ରଭୁ ପୃଥିବୀକୁ ଆସିଲେ ଏବଂ ଆମମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ ହତ ହେଲେ ଏବଂ ତୃତୀୟ ଦିବସରେ ସେ ମୃତ୍ୟୁମାନଙ୍କ ମଧ୍ୟରୁ ଉଠିଲେ। ଏତିକିରେ ଆମେ ଜାଣିସାରିଛୁ ଯେ ପ୍ରଭୁ ମୃତ୍ୟୁଞ୍ଜୟୀ, ଯେ ପ୍ରଭୁ କୌଣସି ଧର୍ମକୁ ନେଇକି ଆସିନଥିଲେ, କୌଣସି ବ୍ୟକ୍ତି ବିଶେଷ ପାଇଁ ଆସିନଥିଲେ, କିନ୍ତୁ ପ୍ରଭୁ ଜଗତର ମାନବ ଜାତି ନିମନ୍ତେ ଆସିଥିଲେ। ଆଜ୍ଞା, ଜଗତର ମାନବ ଜାତି ନିମନ୍ତେ ସେ ଆସିଥିଲେ। ଆଜ୍ଞା, ଏଡ଼େ ପ୍ରେମ କଲେ ସେ ଆପଣ ଆଉ ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଆଉ ପାପୀମାନଙ୍କ ନିମନ୍ତେ ସିଏ ସ୍ୱର୍ଗର ସୁଖ ଛାଡ଼ି ଆମମାନଙ୍କ ନିମନ୍ତେ ସେ ଜଗତକୁ ଆସି ଆମମାନଙ୍କ ପାପ ସେ କ୍ରୁଶରେ ବହି ନେଇ କ୍ରୁଶାର୍ପିତ ହେଲେ, ମୃତ୍ୟୁଭୋଗ କଲେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ଆମେ ବିଶ୍ୱାସ କରୁଛୁ ଆଜ୍ଞା ସେ ମୃତ୍ୟୁଞ୍ଜୟୀ ପରମେଶ୍ୱର, ଆଉ ଆମେ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ପୂଜା କରୁ ଆଜ୍ଞା। ଆଉ ଆପଣ ଯାହା ଯାହା କହୁଛନ୍ତି ସେଇଟା ଆଗରେ ଲେଖା ହେଇଛି ଆଜ୍ଞା, ଏଇଟା ଆପଣଙ୍କର ମନଗଢ଼ା କାହାଣୀ ନାହିଁ। ଆପଣ ଯାହା କହୁଛନ୍ତି ଆପଣଙ୍କ ମଧ୍ୟ ଦେଇ ଶୈତାନ କହୁଛି, ଆଉ ଏଇଟା ସବୁ ହବ ବୋଲିକି ବାଇବେଲରେ ଲେଖା ହେଇଛି ଆଜ୍ଞା। ଏଇଟା ସବୁ ହବ ବୋଲିକି ବାଇବେଲରେ ଲେଖା ହେଇଛି। ଆପଣମାନଙ୍କୁ ସେଇଟା ଆପଣମାନଙ୍କୁ ଦେଖେଇଦେବି, ଆପଣ ଦେଖିବେ କୋଉ ଜାଗାରେ ଲେଖା ହେଇଛି କଣ। ଆପଣମାନେ କୌଣସି ନୂଆ କଥା କହୁନାହାନ୍ତି, ଏଇ ଯୋଉ କଥା କହୁଛନ୍ତି ନା, ଏଇ ସବୁ ଅଲରେଡି ଆମର ପବିତ୍ର ବାକ୍ୟରେ ପବିତ୍ର ବାଇବେଲରେ ଲେଖା ଯାଇଛି। ଆପଣମାନଙ୍କୁ ଦେଖେଇଦେବି, ଆସନ୍ତୁ ଦେଖିବେ। ଦେଖନ୍ତୁ ମାଥ୍ୟୁ ଚାପ୍ଟର ତାର 24, ମାଥ୍ୟୁ 24 ତାର ଏଇଠି ଲେଖା ଅଛି, ଦେଖନ୍ତୁ ଆପଣ। ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ, କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ଦେଖନ୍ତୁ ଆଜ୍ଞା, ସେତେବେଳେ ଅନେକ ବିଘ୍ନ ପାଇବେ ଓ ପୁଣି ପରସ୍ପର ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆପଣ ଯୋଉ କହୁଛନ୍ତି ନା ଖ୍ରୀଷ୍ଟିଆନ ମାନଙ୍କୁ ବହିଷ୍କାର କର, ଖ୍ରୀଷ୍ଟିଆନ ମାନଙ୍କର ପ୍ରଡକ୍ଟ ଗୁଡାକ ୟୁଜ୍ କର ନାହିଁ, ତୁଚ୍ଛ ଜ୍ଞାନ କର ବୋଲିକି, ସେଇଟା ଅଲରେଡି ଲେଖା ହେଇଛି ଆଜ୍ଞା। କୌଣସି ନୂଆ ବିଷୟ ଆପଣ କହୁନାହାନ୍ତି। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକକୁ ଭ୍ରାନ୍ତ କରିବେ, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକେ ପ୍ରେମ ଶୀତଳ ହୋଇଯିବ। ଆଉ ମୁଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ କହିବା ପାଇଁ ଚାହେଁ ଯେ ଲେଖାଯାଏ ଆମମାନେ ଭୟ କରିବା କଥା ନୁହଁ, ଭୟ କର ନାହିଁ। ଆଉ ଏଇଟା ବି ଲେଖାଯାଏ କି ହେ ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେ କଣ ପାଇଁ ସେଇ ବିଷୟ ନେଇ ପରିଶ୍ରାନ୍ତ ହବା? ପ୍ରଭୁ ଯେତେବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ଆମେ କୌଣସି ବିଷୟ ନେଇକି ଚିନ୍ତିତ ହେବା କଥା ନୁହଁ। ଆଉ ବାଇବେଲରେ ଲେଖା ଯାଇଛି ଏସବୁ ବିଷୟ ଘଟିବ ବୋଲି। ଆମେ ଜାଣିଛୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତି ଜାଣିଛନ୍ତି ଯେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ ଉଠିବେ ବୋଲିକି, ଧର୍ମ ବିରୁଦ୍ଧରେ ଧର୍ମ ଉଠିବ ବୋଲିକି, ଜାତି ବିରୁଦ୍ଧରେ ଜାତି ଉଠିବେ ବୋଲିକି। ପ୍ରଭୁଙ୍କ ନାମରେ ଏଇଟା ଆମମାନଙ୍କୁ ସହିବା ପାଇଁ ପଡିବ। ଆଉ ମୁଁ ପ୍ରତ୍ୟେକ ଖ୍ରୀଷ୍ଟ ବିରୋଧୀ ବିରୋଧୀ ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯୀଶୁ ହେଲେ ପଥ, ସତ୍ୟ ଓ ଜୀବନ। ତାଙ୍କ ଦେଇ ନ ଗଲେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବେନି। ଏଇଟା ଗୋଟେ କଥା ମନେ ରଖନ୍ତୁ। ପ୍ରଭୁ କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ଆପଣ ପ୍ରଭୁଙ୍କୁ ଦେଇ ନ ଗଲେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ ଆଜ୍ଞା। ଖ୍ରୀଷ୍ଟିଆନ ପ୍ରତ୍ୟେକ ଭାଇ ଏବଂ ଭଉଣୀ ମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ଏଇଟା ଲେଖାଯାଏ ଭୟ କର ନାହିଁ ବୋଲିକି। ଆଉ ଲେଖା ବି ଯାଏ ଏଇଟା କି ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେ କଣ ପାଇଁ ଚିନ୍ତାର ଭାର ନେବା? କଣ ପାଇଁ ଚିନ୍ତା କରିବା ଏ ବିଷୟ ନେଇକି? ପ୍ରଭୁ ଯେତେବେଳେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ପ୍ରଭୁ ଯେତେବେଳେ ଆମମାନଙ୍କ ସଙ୍ଗେ ଅଛନ୍ତି, ଆମେ କୌଣସି ବିଷୟ ନେଇକି ଚିନ୍ତିତ ହେବା କଥା ନୁହଁ। କାହିଁକି ନା ଏଇ ସବୁ ବିଷୟ ଲେଖା ଯାଇଛି ଆମ ପ୍ରଭୁଙ୍କ ପାଇଁ ଏଇଟା ସବୁ ସହିବା ବୋଲିକି। ଆମେ ସହିବା। ଆଉ କୌଣସି ଟୋପି, କୌଣସି ଗାମୁଛା, କୌଣସି ଜିନିଷକୁ ମଧ୍ୟ କାମ ଦେବ ନାହିଁ। କାହିଁକି ନା ପ୍ରଭୁ ହଉଛନ୍ତି ପଥ, ସତ୍ୟ ଓ ଜୀବନ। ତାହାଙ୍କ ଦେଇ ନ ଗଲେ କୌଣସି ବ୍ୟକ୍ତି ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ଆଉ ଦିନ ଆସିବ ସେଇ ବ୍ୟକ୍ତିମାନେ ଆପଣଙ୍କ ସାମ୍ନାରେ ଆସି ସାକ୍ଷ୍ୟ ଦେବେ, ଆଉ ସେଇ ବ୍ୟକ୍ତିମାନେ ଆସିକି ଆପଣଙ୍କ ସାମ୍ନାରେ କଣ ତ ମତ ରଖିବେ, ପ୍ରଭୁଙ୍କୁ ପାଇଲୁ ବୋଲିକି ସେମାନେ କହିବେ। ଆମେ କୌଣସି ବିଷୟରେ ଚିନ୍ତିତ ହେବା କଥା ନୁହଁ, କାହିଁକିନା ପ୍ରଭୁ ଅଛନ୍ତି ଆମ ସାଙ୍ଗରେ। ପ୍ରଭୁ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ଆମେ କୌଣସି ବିଷୟରେ ଚିନ୍ତିତ ହବାର କଣ ଦରକାର ଅଛି? କିଛି ଦରକାର ନାହିଁ। ଆଉ ପ୍ରଭୁ ତ ପ୍ରତ୍ୟେକ ମାନବ ଜାତି ନିମନ୍ତେ ଜଗତକୁ ଏଡେ ପ୍ରେମ କଲେ, ସେ ସ୍ୱର୍ଗର ସୁଖ ଛାଡିକି ପୃଥିବୀରେ ଆସି ଆମମାନଙ୍କ ପାପ ନିମନ୍ତେ ସେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ଯେ ମୃତ୍ୟୁ ଭୋଗ କଲେ, ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିକି ସେ ଉଠିଲେ, ସେଇ ପରମେଶ୍ୱରଙ୍କୁ ଆମେ ଉପାସନା କରୁଛୁ। କୌଣସି ଆମେ ମରିଯାଇଥିବା ବ୍ୟକ୍ତିଙ୍କୁ, କୌଣସି ଫାଲତୁ ଜିନିଷକୁ ଆମେ ମଧ୍ୟ କଣ ତ ଉପାସନା କରୁନାହୁଁ। ଆମେ ଜୀବନ୍ତ ପରମେଶ୍ୱର ଉପାସନା କରୁଛୁ। ବୁଝିପାରିଲେ? ଏଇ ବିଷୟ ନେଇକି ଆମକୁ ଖୁସି ମନେଇବାର ଅଛି ଯେ କୌଣସି ବ୍ୟକ୍ତି ମଧ୍ୟ ଏଇ ବିଷୟ ନେଇକି ଚିନ୍ତିତ ହୁଅନ୍ତୁ ନାହିଁ। କିନ୍ତୁ ପ୍ରଭୁ ଅଛନ୍ତି, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରିବା ଲୋକ। ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେ ଆମମାନଙ୍କ ସମୟ ଆସିଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାର ଉପହାର ଦେବେ। ଆଉ ମୁଁ ଗୋଟେ କଥା କହିବି, ପାପୀ ଯେ ଆପଣ କୁପଥରୁ ଫେରି ବଞ୍ଚିବ, ଏଥିରେ ତାଙ୍କର ସନ୍ତୋଷ ଅଛି। ତପି ଭାଇ, ଆପଣ ଯେ କୁପଥରୁ ଫେରି ବଞ୍ଚିବ, ଏଥିରେ ତାଙ୍କର ସନ୍ତୋଷ ଅଛି। କିନ୍ତୁ ଆପଣ ଯୋଉ ପାପୀ ହେଇକି ମରିବେ, ସେଇଠି ତାଙ୍କର ସନ୍ତୋଷ ନାହିଁ। ମାନେ ଆପଣ ବୁଝିପାରୁଥିବେ ପ୍ରଭୁଙ୍କର ଭଲ ପାଇବା କଣ। ପାପୀକୁ ଲୋକ କଣ କରିବା ପାଇଁ ଚାହାନ୍ତି? ତାକୁ ମାରିଦେବା ପାଇଁ ଚାହାନ୍ତି ଆଜ୍ଞା। ପାପୀକୁ କଣ କରିବା ପାଇଁ ଚାହାନ୍ତି ଲୋକେ? ପାପୀ ଯେ ଯେମିତିକି ନରକରେ ଯିବ, ସେଇ ବିଷୟରେ ଲୋକ ଚାହାନ୍ତି। କିନ୍ତୁ ପ୍ରଭୁ କଣ ଚାହାନ୍ତି ଜାଣିଛନ୍ତି? ପ୍ରଭୁ ଚାହାନ୍ତି ଆପଣ ସେ କୁପଥରୁ ଯେମିତି ଫେରି ବଞ୍ଚିବେ, ଏଥିରେ ତାହାଙ୍କର ସନ୍ତୋଷ ଅଛି ଆଜ୍ଞା। ଆପଣ ଯେତେବେଳେ ବଡ ଲୋକ ହେଇଯିବେ, ଆପଣ ଯେତେବେଳେ ଭଲ କାମ କରିବେ, ହଜାର ଲୋକ ତାଳି ମାରିବା ପାଇଁ ଅଛନ୍ତି। କିନ୍ତୁ ଆପଣ ଯେତେବେଳେ ନର୍କର ଯୋଗ୍ୟ ହେବେ, ସେତିକି ବେଳେ ଆପଣଙ୍କ ସାଙ୍ଗ ଦେବା ପାଇଁ କିଏ ନାହାନ୍ତି ଆଜ୍ଞା, କିଏ ନଥିବେ। କିନ୍ତୁ ପ୍ରଭୁ ସିଏ ଆପଣଙ୍କ ପାଇଁ, ମୋ ପାଇଁ ଏବଂ ପ୍ରତ୍ୟେକ ଜଗତବାସୀଙ୍କ ପାଇଁ ସିଏ ସ୍ୱର୍ଗର ସୁଖ ଛାଡି ଜଗତକୁ ଆସିଲେ ଏବଂ ଜଗତ ମଧ୍ୟ ଦେଇ ସିଏ ସେ ଆମେ ମରିଯାଇଥିବା ବ୍ୟକ୍ତି ଏବଂ ମରିଯାଇଥିବା ଭଗବାନଙ୍କୁ ଆମେ ପୂଜା କରିନୁ। ଆମେ କଣ କରୁଛୁ ଜାଣିଛନ୍ତି? ସେ ମୃତ୍ୟୁଞ୍ଜୟ ପରମେଶ୍ୱରଙ୍କୁ ଆମେ ପୂଜା କରୁଛୁ। ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଆମମାନଙ୍କୁ କଣ ତ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ସେ ବ୍ୟକ୍ତି କେବେ କାହାର କଥା ଶୁଣେ? ସିଏ ପରା ମରିଗଲାଣି। କିନ୍ତୁ ପ୍ରଭୁ ମୃତ୍ୟୁ ହେଲେ ଆମମାନଙ୍କ ପାପ ନିମନ୍ତେ ଏବଂ କ୍ରୁଶାର୍ପିତ ହେଲେ, ମୃତ୍ୟୁ ହେଲେ ଏବଂ ତୃତୀୟ ଦିବସରେ ସେ ବଞ୍ଚି ହେଲେ। ତୃତୀୟ ଦିବସରେ ସେ ମୃତ୍ୟୁ ଜୟ କରି। ଖ୍ରୀଷ୍ଟିଆନ ବ୍ୟକ୍ତି ମାନେ କଣ ପାଇଁ ଆପଣଙ୍କ ପାଖରେ ବାଇବଲ ଧରିକି ଯାଇକି ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଜାଣିଛନ୍ତି? ସେଇଟା ଅଲରେଡି ଆମମାନଙ୍କର ଜାଗାରେ ଲେଖା ଅଛି। ଆଉ ପ୍ରଭୁ କୁହନ୍ତି ସେଇଟା ଆମମାନଙ୍କୁ ଯାଇକି ପ୍ରଚାର କରିବା ନିମନ୍ତେ। ଆଉ ସେଇଟା ମୁଁ ଦେଖେଇ ଦଉଛି ଆପଣଙ୍କୁ ବାଇବେଲରେ। ମାଥ୍ୟୁ 28ରେ ଲେଖା ହେଇଛି ଏଇଟା। ମାଥ୍ୟୁ 28ର ତାର ଏଇ ଜାଗାରେ ଲେଖା ହେଇଛି, ଦେଖନ୍ତୁ, 19ରେ, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆଉ ଏଇ ବିଷୟ ପାଇଁ ବୋଲିକି ପ୍ରତ୍ୟେକ ଖ୍ରୀଷ୍ଟିଆନ ବ୍ୟକ୍ତି ମାନେ ବାଇବେଲ ଧରିକି ପ୍ରତ୍ୟେକ ଜାତିଙ୍କ ପାଖରେ ଯାଇ ସେମାନେ ପ୍ରଚାର ପ୍ରସାର କରନ୍ତି।